ବିଷ ଖାଇ ମରିଯିବୁ ପଛେ ଆଉ ସେ ପୁଅର ମୁହଁକୁ ଚାହିଁବୁନି। କୋହଭରା କଣ୍ଠରେ କାନ୍ଦୁଛି ମା। ସେ ଦୋକାନ ବି ନେଇଯାଇଛନ୍ତି। ଦି ଜଣ ଦିଟା ଦୋକାନ ନେଇଥିଲେ, ମୁଁ ପାଞ୍ଚ ପଇସା ଦଉନାହାନ୍ତି। ଯେ ଦୁଇ ପୁଅ ପାଇଁ ରାତି ଦିନ ପରିଶ୍ରମ କରି ତାଙ୍କ ଜୀବନ ଗଢ଼ିଥିଲା, ଆଜି ସେଇ ପୁଅମାନେ ମା ବାପାକୁ ପଚାରୁନାହାନ୍ତି, ବୋହୂମାନଙ୍କ ସହ ମିଶି ମାଡ଼ ମାରୁଛନ୍ତି। ଆପଣ ଦେଖିପାରୁଥିବେ, ଧାର ଧାର ହୋଇ ଆଖିରୁ ଲୁହ ଗଡ଼ି ଯାଉଛି। ଭିତରେ ଅଛି ଅନେକ ଯନ୍ତ୍ରଣା। ଯେଉଁ ପୁଅ ଶରୀର ଉପରେ ଟିକେ ପରିସ୍ରା କରିଦେଲେ ବି ମା ହସି ହସି ତାକୁ ଛାତିରେ ଲଗାଇ ଦେଉଥିଲା, ସେହି ମାର ଆଜି ଏମିତି ପରିସ୍ଥିତି। ଭଲ ମନେ ଖାଇନୁ। ମୋ ପୁଅ କେମିତି ବଡ ଲୋକ ହେବେ, ଆଜି ପୁଅ ବାଡେଇଲେ। ଠିକ ଏ ଜୀବନ ଆମେ ଧାନ ଧାନ ଖାଇଦେମୁ ପଛକ, ସେ ପୁଅଙ୍କ ପାଖରେ କେବେ ରହିବୁ ନା। ଦୁଇ ପୁଅକୁ ବଡ଼ କରିବା ପାଇଁ କେତେ ଯେ ସଂଘର୍ଷ କରିଥିଲେ ବାପା ମା, ହେଲେ ଆଜି ସେ ଦୁଇ ପୁଅ ବାପା ମାକୁ ଝାଡୁରେ ମାରୁଛନ୍ତି। ବିଷ ଖାଇ ମରିଯିବ ପଛେ ସେ ଦୁଇ ପୁଅଙ୍କ ମୁହଁକୁ ଆଉ ଚାହିଁବୁନି। ମଲାବେଳେ ବି ତାଙ୍କ ହାତରୁ ପାଣି ବୁନ୍ଦାଏ ପିଇବୁନି। ବଡ଼ ପୁଅ 14 ବର୍ଷ ହେବ ଆମକୁ ପଚାରୁନି, ଆଉ ସାନ ପୁଅ 2 ବର୍ଷ ହେବ ଆମକୁ ଅତ୍ୟାଚାର କରୁଛି। ବୋହୂର କଥାରେ ପଡ଼ି ସବୁବେଳେ ଆମକୁ ମାଡ଼ ମାରୁଛନ୍ତି। ଶ୍ୱଶୁର ପାନ ଖାଇ ବାହାରେ ଟିକେ ଛେପ ପକାଇଦେଲେ ବୋହୂ କହୁଛି, ଦାମୀ ପାନ ଖାଉଛ, ଛେପ ବାହାରେ କାହିଁ ପକାଉଛ, ଭାତ ହାଣ୍ଡିରେ ପକାଇ ଦଉନ। ଏମିତି ରାତି ଦିନ ଦେଖେଇ ଶିଖେଇ ଆକ୍ଷେପ କରି କହୁଛନ୍ତି। ଆଉ କେତେ ସମ୍ଭାଳିବୁ, ଆଉ କେମିତି ବଞ୍ଚିବୁ? ଭଲ ମନେ ଖାଇନୁ। ମୋ ପୁଅ କେମିତି ବଡ ଲୋକ ହେବେ, ଆଜି ପୁଅ ବାଡେଇଲେ। ଠିକ ଏ ଜୀବନ ଆମେ ଧାନ ଧାନ ଖାଇଦେମୁ ପଛକ, ସେ ପୁଅଙ୍କ ପାଖରେ କେବେ ରହିବୁ ନା। ମରିଗଲେ ସେ ବୋହୂଙ୍କ ହାତରୁ ପାଣି ଛୁଇଁବୁ ନା, ମାନେ ଛୁଇଁବୁ ନା। ତେବେ ଏହି ଦୁଇ ଦମ୍ପତି ହେଉଛନ୍ତି ଲକ୍ଷ୍ମୀସାଗର ନୀଳକଣ୍ଠ ନଗର ଅଞ୍ଚଳର ଶାନ୍ତିଲତା ରାଉଳ, ସ୍ୱାମୀ ଉପେନ୍ଦ୍ର ରାଉଳ। 10 ମାସ 10 ଦିନ ଗର୍ଭରେ ଧରି ଦୁଇ ପୁଅ ଝିଅଙ୍କୁ ଜନ୍ମ ଦେଇଥିଲେ। ହେଲେ ଦୁଇ ପୁଅ ଏବେ ବୋହୂର କଥାରେ ମାରଧର କରୁଛନ୍ତି, ଆଉ ଏବେ ଝିଅ ପାଖରେ ଖାଉଛନ୍ତି। ବାରମ୍ବାର ଥାନାକୁ ଯାଇ ଅଭିଯୋଗ କରିଛନ୍ତି ଏ ବାବଦରେ, କିନ୍ତୁ କେହି ଶୁଣୁନାହାନ୍ତି। ଆଉ ଶେଷରେ ବାଧ୍ୟ ହୋଇ ଡିସିପିଙ୍କ ନିକଟରେ ଅଭିଯୋଗ କରିଛନ୍ତି ଏ ବୃଦ୍ଧ ଦମ୍ପତି। ଏବେ 3 ମାସ ହେଲା ପଇସା ଦଉନାହାନ୍ତି, ଖାଲିରେ ବାଡଉଛନ୍ତି। ଏ ମଉସା ଟିକେ ପାନ ଖାଇକି ଛେପ ପକେଇଦେଲେ ବୋହୂ କହୁଛନ୍ତି, ଏଇ ବୁଢା ଦାମିକିଆ ପାନ ଖାଉଛୁ, ତୋ ଜୋଇଁ ଦାମିକିଆ ପାନ ଦଉଛନ୍ତି, ଏ ଛେପ ତ ଭାତ ହାଣ୍ଡି ଭିତରେ ପକାଇ ତ ମାଇ ବୋଉ ଆସି ପୋଛି ହେବେ। ଇଏ ଭଳିଆ ଭାଷା ମୋ ସ୍ୱାମୀ କହିବ, ମୁଁ କେମିତି ସହିବି? ଇଏ ପାଣି ନେଇକି ଦଉଛନ୍ତି। ପୁଅ ଆମକୁ ଖାଇବାକୁ ଦଉନାହାନ୍ତି, ଝିଅ ଆସି ଖାଇବାକୁ ଦଉଛି। ଘରେ ପଶି ବାଡଉଛନ୍ତି ଦି ବୋହୂ, ଦି ବୋହୂ ବାଡେଇ ଆସି ଥାନାକୁ ଆଇଛି। ଥାନାରେ କିଛି ବୁଝୁନାହାନ୍ତି, 3 4 ଥର ଆଇଲୁନି। ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ଲକଡାଉନ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥୀ ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡମିସନ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।